ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଜଗିଂରୁ ଫେରିଲା ବେଳକୁ ଆମ ଖଟ ଉପରେ ଏସବୁ ଜିନିଷ ଥୁଆ ହେଇଛି। ମୁଁ ଏଥିରୁ କିଛି ଜାଣିପାରିଲିନି। ତାପରେ ବିକ୍ରାନ୍ତ ଭାଇ ହଠାତ୍ ଆସି ହାଜର ହେଇଗଲେ। ତାପରେ ହରି ଭାଇଙ୍କର ବିକ୍ରାନ୍ତ ଭାଇଙ୍କର ଆମ ଖଟ ଉପରେ ଆସି ଶୋଇପଡ଼ି କହିଲେ ଆଜି ଫିଷ୍ଟ ହବ। ମୁଁ ବି ଡେରି ନ କରି ମୋ ଖାଲି ପେଟର ଟାବଲେଟ୍ ଖାଇଦେଇ ହଠାତ୍ ବାହାରି ପଡ଼ିଲି ତାଙ୍କ କତିକି ବାଟଣ ଆଉ ମସଲା ମସଲି ଧରି। ସେଠି ପହଞ୍ଚିଲା ବେଳକୁ ହରି ଭାଇ ଆଉ ବିକ୍ରାନ୍ତ ଭାଇ କାମରେ ଲାଗି ପଡ଼ିଥିଲେ। ହରି ଭାଇ ଟିକେ ମୋ ଆଡ଼ୁ ଅନେଇ ଦେଇ ହାଲକାଟା ସ୍ମାଇଲ୍ କରିଦେଲେ। ତାପରେ ହରି ଭାଇ ଆଉ ଡେରି ନ କରି ଜଲ୍ଦି ଜଲ୍ଦି ଚୁଲି ଲଗାଇବାରେ ଲାଗିଗଲେ। ତାପରେ ହାଣ୍ଡି ବସେଇ ଦେଲେ ଚୁଲିରେ। ବାବୁ ଆମର ଏଣେ ପିଆଜ କଟାରେ ଲାଗି ପଡ଼ିଛନ୍ତି। ତାପରେ ହାଣ୍ଡିରେ ପଇଲା ତେଲ। ତାପରେ ତେଲ ନ ଲାଗିବା ପାଇଁ ଏବେ ପଇଲା ଆଳୁ। ଟିକେ ଘାଣ୍ଟି ଦେଇ ତା ଇରେ ଏଗୁରା ସବୁ କ'ଣ ଥୁଆ ହେଇଛି ରେ? ପତ୍ର ଜିନିଷ ଫିନିଷ ଥୁଆ ହେଇଛି। ତାପରେ ଆଳୁକୁ କାଢ଼ି ଦେଇ ପଇଲା ପିଆଜ। ତାପରେ ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ତାପରେ ପଇଲା ଗୋଟା ମସଲା। ତାପରେ ଟିକେ ଘାଣ୍ଟି ଦେଲା ପିଆଜକୁ। ତାପରେ ପଇଲା ଟମାଟୋ। ଟମାଟୋକୁ ପକେଇ ଦେଇ ପୁଣି ଟିକେ ଘାଣ୍ଟି ଦେଲେ। ତାପରେ ପଇଲା ଲାଲ ମିର୍ଚ। ଲାଲ ମିର୍ଚ ପକେଇ ଟିକେ ଘାଣ୍ଟି ଦେଲେ। ତାପରେ ପକେଇଦେଲେ ଅଦା ରସୁଣ ଲଙ୍କା ପେଷ୍ଟ। ପେଷ୍ଟ ପକେଇ ଟିକେ ଘାଣ୍ଟି ଦେଇ ତାପରେ ହରିଆଇ ହାଲକା ସା ହଳଦୀ ତାପରେ ପକେଇ ଘାଣ୍ଟି ଦେଲେ। ତାପରେ ହଳଦୀ ଦେଲା ପରେ ତାପରେ ଜିରା ଗୁଣ୍ଡ, ଧନିଆ ପାଉଡ଼ର, ତାପରେ ଚିକେନ ମସଲା ପକେଇ ଘାଣ୍ଟି ଦେଲେ। ପୁଣି ପକେଇଲେ ମିଟ୍ ମସଲା। ଏଇସବୁ ପକେଇ ଦେଇ ପୁଣି ଟିକେ ଘାଣ୍ଟି ମସଲା ଟିକେ ଦେଖେଇଦେଲେ ଆମକୁ। ତାପରେ ପକେଇଲେ ହାଲକା ସା ଲୁଣ। ତାପରେ ପୁଣି ଟିକେ ଘାଣ୍ଟି ଦେଲେ। ତାପରେ ଏବେ ଦିଆହେଲା ପାଣି। ପାଣି ଦେଲା ପରେ ପୁଣି ଟିକେ ଧନିଆ ପତ୍ର ପକେଇ ମୁଁ ଏବେ ଦେଖେଇଦେଲି। ତାପରେ ପଇଲା ଚିକେନ। ଚିକେନ ପକେଇଲା ପରେ ତାପରେ ପୁଣି ଟିକେ ଗୋଳେଇ ଦେଇ ହରି ଭାଇ ଢାଙ୍କୁଣି ଦେଇ ଢାଙ୍କୁଣି ଖୋଲି ଦେଖିଲା ବେଳକୁ ଚିକେନ ଟିକେ ଟିକେ ହେଇଯାଇଥିଲା। ତାପରେ ଟିକେ ଗୋଳେଇ ଦେଇ ଆଳୁ ପକେଇଦେଲେ। ଆଳୁ ପକେଇଲା ପରେ ପୁଣି ଟିକେ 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 ହାଲକା ଟିକେ ଘାଣ୍ଟି ଦେଲେ। ତାପରେ ଏବେ ହରି ଭାଇ କହିଲେ ପ୍ରସ୍ତୁତ ହେଇଗଲା ଆମର ଚିକେନ। ଖାଇବା କଥା କହିବ, ପୁଣି ବିକ୍ରାନ୍ତ ଭାଇ ପାଟିରୁ ନାଳ ବୋହିବନି, ଏଇଟା ତ କେବେ ବି ହେଇପାରିବନି। ତାପରେ ସାଙ୍ଗେ ସାଙ୍ଗେ ଥାଳିରେ ଏବେ ଚିକେନ ବଢ଼ା ହେଉଛି। ଚିକେନ ବି କେମିତି ହେଇଛି ଆପଣମାନେ ବି ଦେଖିପାରୁଥିବେ। ତାପରେ ବିକ୍ରାନ୍ତ ଭାଇର ତେଣେ ନାଳ ଆସି ପାଟିରୁ ଆଣ୍ଠୁରେ ଧଇଲାଣି। ତେବେ ଡେରି ନକରି ସାଙ୍ଗେ ସାଙ୍ଗେ ବାଢ଼ି ଦେଇ ଥୋଇଦେବା ମଝିକି, ନହେଲେ ନାହିଁ ବିକ୍ରାନ୍ତ ଭାଇ ଝାମ୍ପ ମାରିଦେବ। ତାପରେ ଏବେ ଥୁଆ ହେଇଗଲା ମଝି। ଏବେ ସମସ୍ତେ ଆକ୍ରମଣ କରିଦେଲେ ଚିକେନକୁ, ଚିକେନ ସହ ଉଷୁନା ଭାତ। ଏବେ ହରିଆଇ ତାଙ୍କର ବ୍ୟାଗ୍ ବସ୍ତାନି ଧରି ବାହାରିଗଲେ। ତାପରେ ବିକ୍ରାନ୍ତ ଭାଇ ଯେହେତୁ ଅଧିକା ଖାଇଥିଲେ, ସେ ତ ମାଜିବେ ଯେମିତି ହେଲେ କମ୍ପଲସରି। ତାପରେ ବିକ୍ରାନ୍ତ ଭାଇ ଏଠି ମାଜୁଥାନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଧନ୍ୟବାଦ, ଟାଟା, ବାଏ ବାଏ।